ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଆଜି କହିଛନ୍ତି, ଯଦି ଅଧିକା କରୋନା ଟେଷ୍ଟ କରାହେବ ତାହେଲେ ବିଜେପି ସରକାର କିମ୍ବା ମୋଦିଙ୍କର ଅସଲ ଚେହେରା ବାହାରକୁ ପଳି ଆସିବ। କ'ଣ ରହିଛି କଥା? ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ପାଞ୍ଚଟା କଥା କ୍ଲିୟର କରିବି। ଫାର୍ଷ୍ଟ କଥା, ଅଧିକ ଟେଷ୍ଟ ନ କରିବାର କାରଣ କ'ଣ? ଭାରତ କାହିଁକି ଅଧିକା ଟେଷ୍ଟ କରୁନି କରୋନା ଟେଷ୍ଟ? ଭାରତରେ ହସ୍ପିଟାଲ କମ୍ ଅଛି, ଅଧିକା ରୋଗୀ ହେଲେ ରୋଗୀ ରହିବେ କେଉଁଠି? ସେଇଥିପାଇଁ ଭାରତ ଡରୁଛି କି? ସେଇଥିପାଇଁ କରୁନି କି? ଥାର୍ଡ଼ ଜିନିଷ, ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କୁ ମନା କରିଛି କି ଅଧିକା ଟେଷ୍ଟ କରିବା ପାଇଁ? ନା ଫୋର୍ଥ, ଭାରତ ଚାଇନା ଭଳି ଡାଟା ଲୁଚଉଛି? ନା ସରକାର ନିଜ ଆସନ ବଞ୍ଚାଇବା ପାଇଁ ଏସବୁ ଜିନିଷ ପ୍ଲାନ୍ କରିଛନ୍ତି, କମ୍ ଟେଷ୍ଟ କରିବେ, କମ୍ ଶୋ କରିବେ? ଆସନ୍ତୁ ଚର୍ଚ୍ଚା କରିବା ୱାନ୍ ବାଇ ୱାନ୍। ପ୍ରଥମେ, ଅଧିକା ଟେଷ୍ଟ ନ କରିବାର କାରଣ କ'ଣ? ଭାରତ ସରକାର କାହିଁକି ଅଧିକା ଟେଷ୍ଟ କରୁନି? ଦେଖନ୍ତୁ, ଭାରତ ଷ୍ଟେଜ୍ ଥ୍ରୀରେ ଏପର୍ଯ୍ୟନ୍ତ ନାହିଁ। ଷ୍ଟେଜ୍ ଥ୍ରୀ ଇନ୍ ଦ ସେନ୍ସ କ'ଣ? ଆମର କମ୍ୟୁନିଟି, ମଣିଷଠୁ ମଣିଷ ଯେଉଁ ଫ୍ଲୁ ହୁଏ କିମ୍ବା ସେଇଟା ଯେଉଁ ଯାଏ, ତ ସେଇଟା ଏପର୍ଯ୍ୟନ୍ତ ନାହିଁ। ଯାହାର ଓନ୍ଲି ହିଷ୍ଟ୍ରି ଅଛି, ସେ ବାହାରକୁ ଯାଇଥିଲା କିମ୍ବା ବାହାର ଲୋକଙ୍କ ସହିତ ରହିଥିଲା ଯିଏ ବି କରୋନା ରୋଗୀ, ତ ତାପରେ ଯାଇକି ଏ ଜିନିଷ ହେଇପାରିବ। ଡାଇରେକ୍ଟ ଆମର ଏଠୁ କମ୍ୟୁନିଟି ନାହିଁ, ତ ସେଇଥିପାଇଁ ଅଧିକା ଟେଷ୍ଟ ହେଉନାହିଁ। ସେକେଣ୍ଡ କଥା, ରେଣ୍ଡମ୍ ସାମ୍ପଲିଂ କରାଯାଉଛି ଭାରତରେ। ମନେକର ଭୁବନେଶ୍ୱର ହେଇଗଲା, ଗୌହାଟୀ ହେଇଗଲା, ରାଜସ୍ଥାନ ହେଇଗଲା, ପଞ୍ଜାବ ହେଇଗଲା, ସବୁଆଡ଼ୁ 10-15 ଲେଖା ଟେଷ୍ଟ ଯାଇକି ଟେଷ୍ଟ ହେଉଛି କି ସତରେ ଯେଉଁ ଲୋକଙ୍କ ମଧ୍ୟରେ କ'ଣ ଏ ଜିନିଷ ହେଇଗଲାଣି କି ହେଇନି, ସେଇଥିରେ ନେଗେଟିଭ ବାହାରୁଛି। ତା ମାନେ ଆମେ କହିପାରିବା କି କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ, ତେଣୁ ସମସ୍ତଙ୍କର ଟେଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ଥାର୍ଡ଼ କଥା କ'ଣ? ମିଳାମିଶା ଲୋକଙ୍କୁ ନିଆଯାଉଛି, ଯେଉଁଟାକି ଇଂରେଜିରେ କୁହାହେଉଛି କଣ୍ଟାକ୍ଟ ଟ୍ରେସିଂ। ମନେକର ଯାହାକୁ କରୋନା ରୋଗ ହେଇଛି ତାହା କଣ୍ଟାକ୍ଟରେ କିଏ ବି ଆସିଥିଲା ସେମାନଙ୍କୁ ଅଲରେଡ଼ି ଟ୍ରେସ୍ କରାହେଉଛି, ସେମାନଙ୍କୁ ନିଆଯାଉଛି, ତାଙ୍କର ବି ଟେଷ୍ଟ କରାହେଉଛି। ସ୍ଥଳକ୍ଷେତ୍ରରେ ତାଙ୍କୁ ପଜିଟିଭ୍ ରଖିଲେ ରଖାହେଉଛି, ନେଗେଟିଭ୍ ରଖିଲେ ଛଡ଼ାହେଉଛି। ମୋଷ୍ଟ ଅଫ୍ ଦ କେସେସ୍ ଇଏ ଦେଖାହେଇଛି, କାହାରି ଜେନେରାଲି ବେଶୀ ଯେଉଁ ପଜିଟିଭ୍ ଆସୁନାହିଁ, ନେଗେଟିଭ୍ ଆସୁନି। ହଁ, ତବ୍ଲିକ୍ ଜମାତ କଥା ଅଲଗା, ସେଇଠି ଏକଦମ୍ କ୍ଲୋଜ୍ କଣ୍ଟାକ୍ଟ ଥିଲା, ସେଇଠି କିଛି ଅଧିକା ପଜିଟିଭ୍ ଆସିଥିଲା। ତାପରେ କଥା ରହିଛି ଯେଉଁ ଫି ରହିଛି। ମନେକର କରୋନା ଟେଷ୍ଟ ଆପଣ କରିବେ ପ୍ରାଇଭେଟରେ ଯାଇକି, ଆପଣଙ୍କୁ 4,500 ଦେବାକୁ ପଡ଼ିବ। ସବୁ ଗରିବ ଲୋକଙ୍କ ପାଇଁ ଏଇଟା ସୁବିଧା ନୁହଁ, ଯଦି ସରକାରରେ କରିବେ ସେଇଟା ଆକ୍ଚୁଆଲି ଫ୍ରି ରହିଛି, ବଟ୍ ସରକାରର କରିବା ପାଇଁ ଆପଣଙ୍କୁ ସେତିକି ୱେଟିଂ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ସେଇ ଷ୍ଟେଜ୍ରେ ଯିବାକୁ ପଡ଼ିବ। ମନେକର ମୁଁ ଚାହୁଁଛି ନା ମୁଁ ନିଜର ଟେଷ୍ଟ କରି ଦେଖିଦେବି, ତ ମୋତେ 4,500 ଖର୍ଚ୍ଚ କରିବାକୁ ପଡ଼ିବ। ବଟ୍ ହଁ, ସୁପ୍ରିମକୋର୍ଟ ଆ ଉପରେ କହିଛନ୍ତି କି ସମସ୍ତଙ୍କ ପାଇଁ ଯେମିତି ଫ୍ରି ହେବ, ପ୍ରାଇଭେଟରେ ହେଉ, ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟରେ ଯେଉଁଠି ଫ୍ରି ହେବ ତାକୁ ସରକାର ରିଅମ୍ବର୍ସ କରିବ, ତେଣୁ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ତେଣୁ ଆମେ କହିପାରିବା 4,500 ସମସ୍ତଙ୍କ ପାଇଁ ଠିକ୍ ନୁହଁ, ତେଣୁ କରିବା ବି କାହିଁକି? ଓକେ, ପରବର୍ତ୍ତୀ କଥା ରହିଛି ଭାରତ ବିଷୁବରେଖା ଅଞ୍ଚଳରେ କିଛି ଜିନିଷ ଏଇଟା ପଢ଼ା କଥା ରହିଛି, କାହିଁକିନା ଆମ ଇକ୍ୱେଟର ଅଛି ଯେଉଁ ଭାରତ 0 ଡିଗ୍ରୀ, ତାରି ପାଖାପାଖି ଅଞ୍ଚଳ ରହିଛି। କହିବା ତାତ୍ପର୍ଯ୍ୟ ଏଇଆ ଯେ ଆକ୍ଚୁଆଲି ଅଧିକା ଆମର ଗରମ ହୁଏ ଭାରତ ଭଳିଆ ଦେଶରେ, ତେଣୁ ଅଧିକା ଗରମ ଜାଗାରେ ଏ ଯେଉଁ କରୋନା ବେଶୀ ବଞ୍ଚି ପାରିବ ନାହିଁ, ଯାହା ବି ଯେତିକି ରିସର୍ଚ୍ଚ ହେଇଛି ରିପୋର୍ଟ ସେଇଥିପାଇଁ କୁହାଯାଉଛି। ତେଣୁ ଅନ୍ନେସେସରି ପଇସାକୁ ୱେଷ୍ଟେଜ୍ କରିବା ଭାରତ ଭଳିଆ ଜାଗାରେ ଠିକ୍ ଭାବରେ ଏଇଟା ନିଆଯାଉନାହିଁ କିମ୍ବା ଦରକାର ବର୍ତ୍ତମାନ କ୍ଷେତ୍ରରେ ନାହିଁ, ତେଣୁ ଭାରତ ସରକାର ତା ମାନେ ନୁହେଁ ଯେ ଜାଣିଶୁଣିକି ଟେଷ୍ଟ କରୁନାହିଁ, ସେମିତି ନୁହଁ। ସେକେଣ୍ଡ ଆମେ ଯିବା, ଭାରତର ହସ୍ପିଟାଲରେ କମ୍ ଅଛି କି ଯେଉଁଥିପାଇଁ ରୋଗୀ ରହିପାରିବେନି ସେଇଥିପାଇଁ ଟେଷ୍ଟ କରାହେଉନି? କିଛି ମାତ୍ରାରେ କହିପାରିବା ଠିକ୍ କଥା, ତା ମାନେ ନୁହେଁ ଯେ ଭାରତ ଆଗରୁ ଜାଣିଥିଲା ଏଇ ପ୍ରକାର କରୋନା ଆସିବ, ହସ୍ପିଟାଲ ସବୁ ପଇସା ହସ୍ପିଟାଲରେ ଖର୍ଚ୍ଚ କରିବ, ସେମିତି କିଛି କଥା ନୁହେଁ, ପ୍ରଥମ ଥର ଆସିଛି। ବଟ୍ ହଁ, ଆ ପରେ ଭାରତ ନିଶ୍ଚିତ ଚିନ୍ତା କରିବ ହେଲ୍ଥ କ୍ଷେତ୍ରରେ ଅଧିକା ଖର୍ଚ୍ଚ କରିବା ପାଇଁ। ଓକେ, ପର କଥା କ'ଣ, କିନ୍ତୁ ବହୁତ ଜାଗା ହସ୍ପିଟାଲ ରୂପରେ ରଖାଯାଇଛି, ଭାରତ ପାଖରେ ହସ୍ପିଟାଲ ନାହିଁ, ନୋ ଡାଉଟ୍। ଯେମିତି ଇଟାଲୀ ଆମେରିକା ପାଖରେ ଅଛି, ଭାରତ ପାଖ ନାହିଁ, ବଟ୍ ତଥାପି ବହୁତ ଆମର ଜିମ୍ ସେଣ୍ଟର ହେଇଗଲା, ହୋଟେଲ ହେଇଗଲା, ତ ହସ୍ପିଟାଲ ତ ହେଇଗଲା, ପ୍ଲସ୍ ମୁମ୍ବାଇରେ କିଛି ଷ୍ଟାଡିୟମ୍, କ୍ରିକେଟ ଷ୍ଟାଡିୟମ୍କୁ ବି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଏ। ତେଣୁ ଭାରତ ତା ମାନେ ନୁହେଁ ଯେ ଚେଷ୍ଟା ଛାଡ଼ିଦେଇଛି ଆମ ପାଖରେ ହସ୍ପିଟାଲ ନାହିଁ ମାନେ ଲୋକ ମରିଯାଆନ୍ତୁ, ବିଲକୁଲ ନୁହଁ, ଭାରତ ଚେଷ୍ଟା କରୁଛି। ସବୁଠୁ ବଡ଼ କଥା ଲାଷ୍ଟ ପଏଣ୍ଟରେ ଲେଖାହେଇଛି, ଲକଡାଉନ ଗୋଟେ ପ୍ରକାର ଘର ହସ୍ପିଟାଲ। ଭାରତ ସରକାର ଯେବେଠୁ ଦେଖିଲା ବାହାରେ ଏମିତି ସିଚୁଏସନ୍, ତ ସମସ୍ତଙ୍କୁ କହିଲା ଲକଡାଉନରେ ଘରେ ରୁହ, ତ ଯେକୌଣସି ମନେକର ରୋଗ ବାହାରିଲା, ଥଣ୍ଡା କାଶ ବାହାରିଲା, ତାପରେ ଆମେ ହସ୍ପିଟାଲ ଯିବୁ। ତେଣୁ ଘରେ ବି ଗୋଟେ ପ୍ରକାର ଏଠି ଆମେ ହସ୍ପିଟାଲ ମାନିକି ଚାଲିପାରିବା। ପରବର୍ତ୍ତୀ, ନା ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କୁ ମନା କରିଛନ୍ତି। ସରକାରଙ୍କୁ କ'ଣ ସ୍ୱାସ୍ଥ୍ୟ ବିଭାଗ ମନା କରିଦେଇଛି କି ଅଧିକା ଟେଷ୍ଟ କଲେ ଅଧିକା ବାହାରିବ? ବିଲକୁଲ ନା, ଆଉ ଥରେ ଆସିବ, କାରଣ ଭାରତର ସମସ୍ତ ଡିପାର୍ଟମେଣ୍ଟ ସମସ୍ତଙ୍କ ନିଜ ଇଚ୍ଛା ଅନୁସାରେ କାମ କରେ, ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି, ତେଣୁ ନା ସରକାର ତାଙ୍କୁ ଅଧିକା କିଛି କହିପାରିବ, ନା ସେମାନେ ସରକାରକୁ ଅଧିକା ଅର୍ଡ଼ର ଦେଇପାରିବେ। ଆଉ ଗୋଟେ କଥା, ICMR ଯେଉଁ ଅଛି, ଇଣ୍ଡିଆନ କାଉନସିଲ ଅଫ୍ ମେଡ଼ିକାଲ ରିସର୍ଚ୍ଚ, ଦିଲ୍ଲୀରେ ଯେଉଁଟା ହେଡ଼ ଅଫିସ୍, ନୂଆ 6 ପ୍ରକାର ଟେଷ୍ଟ ବାହାର କରିଛି, ଯାହାଫଳରେ କି କରୋନା କଥା ଜଣାପଡ଼ିଯିବ। ତାପରେ ଯଦି କଥା କହିବା, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଯେଉଁଟା ପୁନେରେ ଅଛି, ସେ ଦିନ ରାତି ତମାମ ସାଇଣ୍ଟିଷ୍ଟ ସେଠି କାମ କରୁଛନ୍ତି, କେମିତି ଜଲ୍ଦି ସେ ଜଲ୍ଦି ବାହାର କରାହେବ ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ୍ ବାହାର କରାଯିବ କରୋନା ପାଇଁ। ତା ମାନେ ନୁହେଁ ଯେ ସରକାର ଶୋଇପଡ଼ିଛି। ପରବର୍ତ୍ତୀ କଥା ଉଠାଇବି, ନା ଭାରତ ଚାଇନା ଭଳି ଡାଟା ଲୁଚଉଛି? ବିଲକୁଲ ଏ କଥାରେ ନା, ମୁଁ ପର୍ସନାଲି ଏଗ୍ରି ହେବିନି, କାରଣ ଚାଇନା ଗୋଟେ କମ୍ୟୁନିଟି କମ୍ୟୁନିଜିମ୍ କଣ୍ଟ୍ରି, ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି।
ଭାରତରେ 133 କୋଟି ଲୋକ ସରକାରକୁ ଚୁନିଛନ୍ତି କିମ୍ବା ମୋଦିଜୀକୁ ଚୁନିଛନ୍ତି, ସେ ପ୍ରତ୍ୟେକ ସମୟରେ ଲୋକମାନଙ୍କ କଥା ବୁଝୁଛନ୍ତି, ତେଣୁ କୌଣସି କଥା ଭାରତରେ ଚାଇନା ଭଳିଆ ଲୁଚା ଯାଏ ନାହିଁ। ଠିକ୍ ଅଛି, ତେଣୁ ଆମେ କେବେ ବି କହିପାରିବାନି ଚାଇନା ଭଳିଆ ଡାଟା ଲୁଚାହେଉଛି। ପ୍ରତ୍ୟେକ ସମୟରେ ମିଡ଼ିଆ ସବୁ ପାଖରେ ବୁଲୁଛି, ଘୁରି ବୁଲୁଛି, ତେଣୁ ସରକାର ଚାହିଁଲେ ବି ବହୁ ଜିନିଷ ଡାଟା ଲୁଚାଇ ପାରିବ ନାହିଁ। ଶେଷ କଥା କହିବି ନା, ସରକାର ନିଜ ଆସନ ବଞ୍ଚାଇବା ପାଇଁ ପ୍ଲାନ୍, ଏଇଟା ବି ବିଲକୁଲରେ ମୁଁ ସହମତ ହେବି ନାହିଁ। କାରଣ ମଣିଷ ଯେତେବେଳେ ଡାଇରେକ୍ଟ ମରୁଛନ୍ତି ରୋଗରେ, ସେହି ସମୟରେ ରାଜନୀତି କେବେ ବି କୌଣସି ସରକାର ପାଇଁ ବଡ଼ ନୁହଁ। ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଏଇ କିଛି ଦିନ ଭିତରେ କେତେଥର ସେ ନିଜେ ଆସିଲେଣି ଲାଇଭ୍ରେ, ପ୍ଲସ୍ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ପ୍ଲାନିଂ କରୁଛନ୍ତି, ଡିସ୍କସନ୍ କରୁଛନ୍ତି। ରାଜନୀତି ପଛରେ ସେ କହୁଛନ୍ତି ଆଗେ ବଞ୍ଚିବା ଦରକାର ମଣିଷ। ଏକ୍ଜାକ୍ଟଲି ଠିକ୍ ଜିନିଷ, ସେ କେବେ ବି ଚେଷ୍ଟା କରୁନାହାନ୍ତି କି ମୁଁ ଆ ପରେ ସରକାର ଆସିବି କି ନାହିଁ। ସେ ଅଲରେଡ଼ି ଚେଷ୍ଟା କରୁଛନ୍ତି କେମିତି ଲୋକ ବଞ୍ଚିଯାଆନ୍ତୁ ବୋଲି। ତ ମୁଁ ଭାବୁଛି ଏଥିରୁ ଭିଡ଼ିଓରେ କିଛି ଶିକ୍ଷାକୁ ମିଳିଥିବ। ଯଦି ଭିଡ଼ିଓରେ ଶିକ୍ଷା ମିଳୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।